vidéo, qui l'on a dit, au radio, qui l'on a dit, qui l'on a fait, au bas cinéma. Sabu khabar upre, aman aja. Dr. Sushant Singh, ame Purbanchal Gastro 2019 eto organize karichu ek sarkam tar seventh Purbanchal Gastro Purbanchal Gastro conference ame 10 state ba rajya ku nei kibe jothire 300 ru 400 amar doctors mane aschanti baharu 100 jana kan doctor tan talim dewa pai aschanti telu ei dinare amar conference sanskrit hobe sethire rajya ru aur rajya baharu 300 ru 400 doctor jae talim hobe se mane talim nei ba padare ଆମର କ୍ୟାପିଟାଲ୍ର ଯେଉଁଟା ଏଭର୍ ଚେଞ୍ଜିଂ ଫିଲ୍ଡ ଗୋଟେ ଅଛି ସାଇନ୍ସ ସେଇଥିରେ ବୈପ୍ଳବିକ ପରିବର୍ତ୍ତନ ଆସିଛି ସେ ପରିବର୍ତ୍ତନ ବିଷୟରେ ଆଲୋଚନା ହୋଇଛି ସବୁ ଟପିକ୍କୁ କଭର୍ କରାଯାଇଛି ଦେଶରେ ଯେଉଁ ଲିଡିଂ ଏକ୍ସପର୍ଟ ପାରେ ସେମାନେ ସବୁ ଆସିଛନ୍ତି ଆଉ ସେମାନଙ୍କୁ ଯେଉଁ ଜ୍ଞାନ ଆହରଣ କରିଛନ୍ତି ଆପଣ ଯେଉଁ ଡେଲିଗେଟ୍ମାନେ ଆସିଛନ୍ତି ସେମାନେ ରାଜ୍ୟରେ ଆମ ଅନ୍ୟ ଜାଗାରେ ଯେଉଁ ଗ୍ୟାଷ୍ଟ୍ରୋଲୋଜିଷ୍ଟମାନେ ଅଛନ୍ତି ପଞ୍ଜୁଡ଼ି ଗ୍ୟାଷ୍ଟ୍ରୋଲୋଜିଷ୍ଟ ନାହାନ୍ତି ଆକ୍ଚୁଆଲି ଗ୍ୟାଷ୍ଟ୍ରୋଲୋଜିଷ୍ଟ ଆମ କଟକ ଭୁବନେଶ୍ୱର ଅଛନ୍ତି ଅନ୍ୟ ଜାଗାରେ ବହୁତ କମ୍ ଅଛନ୍ତି ଯେଉଁ ମେଡ଼ିସିନ୍ ସ୍ପେଶାଲିଷ୍ଟ ସର୍ଜନ୍ ଏବଂ ଅନ୍ୟମାନେ ଆସିଛନ୍ତି ସେମାନେ ସବୁ ଟ୍ରେନିଂ ପାଇ ଯେମିତି ରୋଗୀମାନଙ୍କୁ ଉନ୍ନତ ଧରଣର ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବେ ସେଇଟା ଆମର ଲକ୍ଷ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା କିନ୍ତୁ ତାଙ୍କର କୌଣସି ଅସୁବିଧା ଯୋଗୁଁ ସେ ଆଜି ଆସିପାରିଲେ ନାହିଁ ଆଉ ଆମେ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଡାକିଲୁ ଉଦ୍ଘାଟନ କରିବା ପାଇଁ ତାଙ୍କ ସାଙ୍ଗରେ ଆମର ପ୍ରଫେସର ସୁବ୍ରତ ଆଚାର୍ଯ୍ୟ ପ୍ରଫେସର ଏସ୍ ପି ସିଂ ଆଉ ଡକ୍ଟର କେଦାର ପଣ୍ଡା ଡକ୍ଟର ମନୋଜ ସାହୁ ଏବଂ ମୁଁ ଡକ୍ଟର ସୁଶାନ୍ତ ସେଠୀ ଆମେ ଥିଲୁ ଏଇଥିରେ ଅର୍ଗାନାଇଜ୍ ଥ୍ୟାଙ୍କ ୟୁ ମୋ ନାଁ ଡକ୍ଟର ମନୋଜ କୁମାର ସାହୁ ମୁଁ ସ୍ୱମେନ୍ ଏକ୍ସମ୍ ହସ୍ପିଟାଲର ପେଟ ଯକୃତ ବିଭାଗରେ କାର୍ଯ୍ୟ କରେ ତ ଆମେ ପୂର୍ବାଞ୍ଚଳ ମିଟିଂ କନଫରେନ୍ସ ସେଠି କରୁଛୁ ପୂର୍ବାଞ୍ଚଳ ବେସିକାଲି କ'ଣ ଆମର ଯେଉଁ ନେବରିଂ ଷ୍ଟେଟ୍ ଓଡ଼ିଶା ସେମାନଙ୍କୁ ନେଇକି ଗୋଟେ ଗ୍ୟାଷ୍ଟ୍ରୋଲୋଜିର ବଡ଼ କନଫରେନ୍ସ କରୁଛୁ ଉଦ୍ଦେଶ୍ୟ କ'ଣ ଆମେ କେମିତି ଗ୍ୟାଷ୍ଟ୍ରୋଲୋଜିରେ ନୂଆ ଜିନିଷ ଜାଣିବୁ ସବୁ ଅପଡ଼େଟ୍ ହେବୁ ସବୁ ନୂଆ ଟେକ୍ନୋଲୋଜି ଜାଣିବୁ ଯେଉଁଟାକି ଟ୍ରାନ୍ସଲେଟ୍ ହେବ ବେଟର୍ ପେସେଣ୍ଟ କେୟାର୍ କେମିତି କରିପାରିବୁ ଏହି ପୂର୍ବାଞ୍ଚଳ କନଫରେନ୍ସରେ ଆମର ନେବରିଂ ଆଠଟା ଷ୍ଟେଟ୍ରୁ ସବୁ ଡେଲିଗେଟ୍ମାନେ ଆସିଛନ୍ତି ଆମ ଓଡ଼ିଶାରୁ ସବୁ ଡକ୍ଟରମାନେ ଇନଭଲ୍ଭ ହୋଇଛନ୍ତି ଆଉ ସେମାନଙ୍କୁ ଶିଖିବା ପାଇଁ ସେମାନଙ୍କୁ ଜଣାଇବା ପାଇଁ ଆମ ଭାରତର ଯେଉଁମାନେ ମୁଖିଆ ଆମ ପେଟ ରୋଗରେ ଯେଉଁମାନେ ମୁଖିଆ ଯେଉଁମାନେ ଇଣ୍ଟରନ୍ୟାସନାଲି ଫେମସ୍ ଲୋକ ସେମାନେ ସବୁ ଆସିଛନ୍ତି ସେମାନେ ଆଜି ଆରମ୍ଭ ହୋଇଯାଇଛି କାଲି ବି କଣ୍ଟିନ୍ୟୁ ହେବ ସେମାନେ ସମସ୍ତଙ୍କୁ ଶିଖାଉଛନ୍ତି ଟ୍ରେନିଂ ଦେଉଛନ୍ତି ନୂଆ ଟେକ୍ନୋଲୋଜି ସବୁ ଆଡ଼ଭାନ୍ସମେଣ୍ଟ ସବୁ ଯେଉଁଟାକି ଶିଖିକି ଆମ ଡାକ୍ତରମାନେ ବିଭିନ୍ନ ଗାଁରେ ବିଭିନ୍ନ ଇଏରେ କେମିତି ବେଟର୍ ପେସେଣ୍ଟ କେୟାର୍ କରିପାରିବୁ ସେ ଉଦ୍ଦେଶ୍ୟରେ ବେସିକାଲି ଓଡ଼ିଶା ଆମର ହେଲ୍ଥ ହବ୍ ହେବାକୁ ଯାଉଛି ଭୁବନେଶ୍ୱରରେ ହେଲ୍ଥ ଫେସିଲିଟି ଯେତେ ବ୍ୟୁଟିଫୁଲ୍ ହେଲାଣି ଆମ ଲୋକମାନେ ଆଉ ବାହାର ଷ୍ଟେଟ୍କୁ ଯାଉନାହାନ୍ତି ଡିପେଣ୍ଡ କରୁନାହାନ୍ତି ତେଣୁ ଆମେ ପୂର୍ବାଞ୍ଚଳ ଓଡ଼ିଶାରେ କରିଛୁ ସବୁ ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ନର୍ଥ ଇଷ୍ଟ ଷ୍ଟେଟ୍ ୱେଷ୍ଟବେଙ୍ଗଲ ଓଡ଼ିଶା ସମସ୍ତଙ୍କୁ ଇନଭଲ୍ଭ କରିଛୁ ଡାକିଛୁ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ କେମିତି ଜଣାଇବୁ ଯେଉଁଟାକି ବେଟର୍ ପେସେଣ୍ଟ କେୟାର୍ ହୋଇପାରିବ ଆଉ ଆଜି ଆମେ ଇନାଗୁରେସନ୍ କଲୁ ଇନାଗୁରେସନ୍ରେ ଅରୁପ ପଟ୍ଟନାୟକ ଆସିଥିଲେ ଆମ ଚିଫ୍ ଗେଷ୍ଟ ଆଉ ପ୍ରଫେସର ଆଚାର୍ଯ୍ୟ ଯିଏକି ପଦ୍ମଶ୍ରୀ ପ୍ରଫେସର ଆଚାର୍ଯ୍ୟ ସିଏ ଏସ୍ କେ ଆଚାର୍ଯ୍ୟ ସିଏ ଥିଲେ ପ୍ରଫେସର ଏସ୍ ପି ସିଂ ଡକ୍ଟର କେଦାର ପଣ୍ଡା ଡକ୍ଟର ସୁଶାନ୍ତ ଏବଂ ମୁଁ ଇନାଗୁରେସନ୍ କଲୁ ଆଉ କରିବା ପରେ କାଲି ଆମେ କଣ୍ଟିନ୍ୟୁ କରୁଛୁ ପ୍ରୋଗ୍ରାମକୁ ଭୁବନେଶ୍ୱରରୁ ସାଦିକ ଲିଙ୍କ ରିପୋର୍ଟ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା